ଏଇଟା କେଜାଣି ଫେୟାର ଲଭଲି ନା କଣ କୁହ? କିଛି ନାହିଁ ମୁଁ ଲଗାଇନି ମେଘନା ମମି କି ପଚାରେ ମୁଁ ମେକଅପ୍ ଦିଏ କି ନାହିଁ। ଇଲୋ ବାବା କେନ୍ତା ଅଛ? ଆମେ ବି ବହୁତ ଦିନ ଲାଇଭ ଆସିନଥିଲୁ। ଆମେ ସେଦିନ ଭାବିଥିଲୁ ଟିକେ ରାଜା ଭାଇଙ୍କ ଘର ପଟେ ଯାଇଥାନ୍ତୁ ଟାଇମ ହେଲାନି ଆଉ। ସେପଟେ ବହୁତ ଦୂର ନା ଡେରିରେ ହଁ। ଡେରିରେ ଦେଖା ହେଲେ ସସ୍ପେନ୍ସରେ ରହିଲେ ଭଲ। ତମ ଡାର୍ଲିଂ ତମ ଅଙ୍କଲ ଡାର୍ଲିଂଙ୍କୁ ହଁ। ଜୟ ଜଗନ୍ନାଥ। ଆଉ ଡାର୍ଲିଂ ଟିକେ ଗୋଟେ ଜଗନ୍ନାଥଙ୍କ ଗୀତ ଟିକେ ଗାଅ। ନାଇଁ ଭାଇ ଲେଖା ହେଇଛି ସେ କହୁଛନ୍ତି। ଲେଖୁଛନ୍ତି ବା ଲିମା ଭଲ ଅଛ ପଚାରୁଛନ୍ତି ଆନ୍ସାର ଦିଅ। ମେଘନା ଗୋଟେ ଗୀତ ଗାଅ ଜଗନ୍ନାଥଙ୍କ ଗୀତ। ମୁଁ ଗୋଟେ ଗୀତ ଗାଇବି।